ରାଜ୍ୟବଙ୍ଗ ରାଜ୍ୟ ବାହାରରେ କିଭଳି ଭାବରେ ଦୁର୍ଗାପୂଜା ଚାଲିଛି ସେ ସମ୍ପର୍କରେ ଅପଡେଟ୍ ଆପଣଙ୍କ ନିକଟରେ ରଖୁଛେ। ବର୍ତ୍ତମାନ ସମ୍ବଲପୁର ଯିବା ଶୁଭଶ୍ରୀ ବାରିକ ରହିଛନ୍ତି ଆମ ପ୍ରତିନିଧି। ଶୁଭଶ୍ରୀ, ବର୍ତ୍ତମାନ କିଭଳି ଭାବରେ ସମ୍ବଲପୁରରେ ପୂଜାର୍ଚ୍ଚନା ଚାଲିଛି? ଆମେ ଦେଖୁଥିଲେ ରାୟପୁରର କଥା, ବାଲେଶ୍ୱର କଥା, ରାୟଗଡ଼ାର କଥା ଦେଖୁଥିଲେ, ସମ୍ବଲପୁରରେ କିଭଳି ଭାବରେ ପରିବେଶ ରହିଛି? ନିହାତି କମଳାକାନ୍ତ, ଦେଖନ୍ତୁ ସମ୍ବଲପୁରରେ ଯଦି କହିବା ପାର୍ବଣର ମାହୋଲରେ ପୁରା ସମସ୍ତେ ଚଳଚଞ୍ଚଳ ଅଛନ୍ତି ଏବଂ ଆଜି ହେଉଛି ମାଙ୍କର ମହାଅଷ୍ଟମୀ ଏବଂ ବର୍ତ୍ତମାନ ଆମେ ରହିଛୁ ସମ୍ବଲପୁର ଫାଟକର ପୂଜା ମଣ୍ଡପରେ ଏବଂ ଦେଖିପାରୁଥିବେ କିଭଳି ଭାବରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି ପରମ୍ପରା ଅନୁସାରେ ଏଠାରେ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଏ ମଣ୍ଡପର ଖାସ୍ କଥା ହେଉଛି ଯେ ଆମେ ପୂର୍ବରୁ ଯେମିତି ପୂଜା ପ୍ରସ୍ତୁତିରେ ଦେଖାଇଥିଲୁ ଯେ ଯାହା ଚନ୍ଦ୍ରଯାନ 3 ଚଳିତ ବର୍ଷ ଚନ୍ଦ୍ରଯାନ 3ର ଥିମ୍କୁ ନେଇ ଏଥରର ଇଏ ପୂଜା ମଣ୍ଡପ କରାଯାଇଛି ଏବଂ ଦେଖିପାରୁଥିବେ ପୂଜା ପେଣ୍ଡାଲ ବାହାରେ ତ କରାଯାଇଛି ଚନ୍ଦ୍ରଯାନ 3, କିନ୍ତୁ ମଣ୍ଡପ ଭିତରର ଦୃଶ୍ୟ ଆପଣ ଦେଖନ୍ତୁ ଯେ ସମ୍ପୂର୍ଣ୍ଣ ଭାବରେ ସୌର ମଣ୍ଡଳ କରାଯାଇଛି ଏବଂ ଯାହା ରହିଛି ଲ୍ୟାଣ୍ଡର ବିକ୍ରମକୁ ମଧ୍ୟ ରଖାଯାଇଛି। ନିହାତି ଭାବରେ ଦେଖିପାରୁଥିବେ ଇଏ ଗୋଟେ ନୂଆ କନସେପ୍ଟରେ ଚଳିତ ବର୍ଷର ପୂଜା କରାଯାଉଛି ଫାଟକ ଦୁର୍ଗାପୂଜା କମିଟି ପକ୍ଷରୁ ଏବଂ ଏଠାରେ ଯଦି କହିବା ଆଜି ମାଙ୍କର ଅଷ୍ଟମୀ ପୂଜା, ସେଇଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଗହଳି ଲାଗି ରହିଛି କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ମାଙ୍କର ମହାଅଷ୍ଟମୀ ପୂଜା, କ'ଣ କହିବେ ଏଥର ଦୁର୍ଗା ପୂଜାରେ କେତେ ଏନ୍ଜୟ କରୁଛନ୍ତି ଆଉ କ'ଣ କହିବେ ଆଜିର ଦିନ? ଦୁର୍ଗା ପୂଜାରେ ତ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ଆଉ ଆମର ନୂଆ କନସେପ୍ଟକେ ଦେଖିକରି ସମସ୍ତେ ବହୁତ ଖୁସ୍ ଅଛନ୍ ଯେ ଗୋଟେ ଟେକ୍ନୋଲୋଜିକାଲ ଇଏଟେ କରାଗଲା ଯେନ୍ଟାକି ଆମର ଚନ୍ଦ୍ରଯାନ 3 ଯେନ୍ଟା ଚନ୍ଦ୍ରପୃଷ୍ଠକେ ଭାରତ ପକ୍ଷରୁ ଯାଇଥିଲା ଉପରକେ ଆଉ ସେଇଟା ଚନ୍ଦ୍ରକେ ଯାଇକରି ଆମର ତାର ବ୍ଲାକ୍ ହାଉସ୍ରେ ଉତରିଥିଲା ଆଉ ଠିକ୍ ସେମିତି ଆମେ ତାକେ ବି ବ୍ଲାକ୍ ହାଉସ୍ରେ ବ୍ଲାକ୍ ହାଉସ୍ରେ ପୂଜା ବ୍ୟବସ୍ଥା କରାଯାଇଛି। ଆଜି ସନ୍ଧ୍ୟାରେ ଆମର ଅନ୍ନଭୋଗ ଆରମ୍ଭ ହେବା, ଅନ୍ନଭୋଗ କିଛି ନାହିଁ ହେଲେ ବି 10,000 ଲୋକ ରନ୍ଧାବଢ଼ା ସବୁ ଆରମ୍ଭ ହୋଇଗଲାନ ଆଉ ତାର ବାହାରେ ଆମର ପୂଜାରୀ ଆସିଛନ୍ କାଲକାଟାରୁ, ସେ ଆସିକରି ପୂଜା ଆରମ୍ଭ କରିଛନ୍। ଆଜି ଅଷ୍ଟମୀ ପୂଜା ଚାଲିଛେ ରୀତିରେ ପୂଜାରୀ ଡକେଇ ନିହାତି ଭାବରେ ଦେଖୁଥିଲେ କମଳାକାନ୍ତ ଯେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି କାହିଁକି ନା ବର୍ଷକୁ ଥରେ ମା ଆସନ୍ତି ଏବଂ ସମସ୍ତଙ୍କ ପାଇଁ ଖୁସି ଉତ୍ସାହ ନେଇକି ଆସନ୍ତି ଏବଂ ଦେଖିପାରୁଥିବେ ଏଠାକାରେ ପୁରା ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ଚାଲିଛି ମାଙ୍କର ପୂଜା ଆରାଧନା ଏବଂ ଆଜି ମାଙ୍କର ମହାଅଷ୍ଟମୀ ଏବଂ ସନ୍ଧ୍ୟାରେ ଯାହା ରହିଛି ପଶ୍ଚିମ ଓଡ଼ିଶାର ଯେଉଁ ମା ଭଉଣୀମାନେ କରିଥାନ୍ତି ଭାଇ ଜୁଇନ୍ତିଆ ପର୍ବ, ନିଜ ଭାଇମାନଙ୍କର ଦୀର୍ଘାୟୁ ଜୀବନ କାମନା କରି ଆଜି ମାଙ୍କ ପାଖରେ 21 ପ୍ରକାରର ଫଳମୂଳ ଏବଂ ଦୁବ ମଧ୍ୟ ଅର୍ପଣ କରିଥାନ୍ତି ମହିଳାମାନେ ଏବଂ ଯେଉଁ ଝିଅମାନେ ରହିଥାନ୍ତି କାହିଁକି ନା ଆଜି ମାଙ୍କର ମହାଅଷ୍ଟମୀ, ଏହା ସହିତ ରହିଛି ପଶ୍ଚିମ ଓଡ଼ିଶାର ମାନେ ପାଳନ କରୁଥିବା ଭାଇ ଜୟନ୍ତିଆ ପର୍ବ। ନିହାତି ଭାବରେ ଦେଖୁଥିବେ ସମସ୍ତେ ଆସୁଛନ୍ତି ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି, ଭୋଗ ଖାଉଛନ୍ତି କାହିଁକି ନା ବର୍ଷକୁ ଥରେ ମହାମାୟୀ ଆସିଥାନ୍ତି ଧରାଧାମକୁ ନିହାତି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଏବଂ ଖୁସି ନେଇ ଆସିଥାନ୍ତି, ଦୁର୍ଗତି ନାସିନୀ ସମସ୍ତଙ୍କର ଦୁଃଖ ହରଣ କରିବା ପାଇଁ ଆସିଥାନ୍ତି ଏବଂ ଦେଖିପାରୁଥିଲେ ସମ୍ବଲପୁର ଫାଟକର ପୂଜା ମଣ୍ଡପର ଦୃଶ୍ୟ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ମାଙ୍କ ଆରାଧନା କରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।